ବିବାହ ପରେ ଭାଇ ଭଉଣୀଙ୍କ ସମ୍ପର୍କ କ'ଣ ସତରେ ବଦଳିଯାଏ ନା ଆମ ଜୀବନର ବ୍ୟସ୍ତତା ଭିତରେ ଆମେ ନିଜର ସବୁଠାରୁ ପ୍ରିୟ ସମ୍ପର୍କଟିକୁ ଧୀରେ ଧୀରେ ଭୁଲିଯାଉ? ଆଜିର ଏଇ କାହାଣୀ ହୁଏତ ଆପଣଙ୍କୁ ଆପଣମାନଙ୍କର ଭାଇ କିମ୍ବା ଭଉଣୀଙ୍କ କଥା ମନେ ପକାଇଦେବ। ତେଣୁ ଶେଷ ଯାଏଁ ନିହାତି ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେସିପିଟିକୁ ଦେଖନ୍ତୁ ଆଉ ତା ସହିତ କାହାଣୀଟିକୁ ବି ଶୁଣନ୍ତୁ। ଗୋଟେ ଛୋଟ ଗାଁରେ ରହୁଥିଲେ ଦୁଇ ଭାଇ ଭଉଣୀ, ଆକାଶ ଏବଂ ଆରତୀ। ବୟସରେ ଆକାଶ ଆରତୀଠାରୁ 3 ବର୍ଷ ବଡ଼ ଥିଲା। ପିଲାଦିନରୁ ଦୁହିଁଙ୍କ ସମ୍ପର୍କ ଏମିତି ଥିଲା ଯେ ଜଣେ ଆଉ ଜଣଙ୍କୁ କୌଣସି କଥା ଲୁଚେଇ ପାରୁନଥିଲା, ଆଉ ଲୁଚେଇଲେ ବି ପରସ୍ପରର ମନ କଥା ଜାଣିପାରୁଥିଲେ। ଏମିତିକି ଯଦି ଆକାଶ ମନ ଦୁଃଖରେ ଥାଏ, ତାହେଲେ ଆରତୀ ଜାଣିଦିଏ ତାର ମନର ଦୁଃଖର କାରଣ କ'ଣ। ଏମିତି ଦେଖୁ ଦେଖୁ ଦୁଇ ଜଣ ବଡ଼ ହେଇଗଲେ, ଆଉ ଆକାଶ ନିଜର ଡିଗ୍ରୀ କମ୍ପ୍ଲିଟ୍ ପରେ କୌଣସି କାରଣରୁ ତାର ଜବ୍ ଲାଗିପାରୁନଥାଏ। ସେହି ସମୟରେ ଆରତୀ ଭାଇର ମନର କଷ୍ଟକୁ ଦେଖି ସହିପାରୁନଥାଏ। ଏପଟେ ଭାଇକୁ ବୁଝାଉଥାଏ, ଭାଇ ତୁ କାହିଁ ମନ ଦୁଃଖ କରୁଛୁ ଯେ, ତୋ ମନ ଦୁଃଖ କରନି, ବହୁତ ଜଲ୍ଦି ତୋର ଭଲ କମ୍ପାନୀରେ ଜବ୍ ହେଇଯିବ, ତୁ କାହିଁ ଟେନସନ୍ ନେଉଛୁ? ଆଉ ସେପଟେ ଭଗବାନଙ୍କୁ କାନ୍ଦି କାନ୍ଦି ପ୍ରାର୍ଥନା କରୁଥାଏ, ପ୍ରଭୁ ମୋ ଭାଇର ଜବ୍ ଲଗାଇ ଦିଅ, ସେ ବହୁତ କଷ୍ଟ ପାଉଛି, ବହୁତ ମନ କଷ୍ଟରେ ଅଛି। ତ ଫାଇନାଲି କିଛି ଦିନ ପରେ ଆକାଶର ଜବ୍ ଲାଗିଗଲା, ଆଉ ଏଇ ଭିତରେ ଆରତୀର ପାଠପଢ଼ା ବି ସରିଯାଇଥିଲା। ପାଠପଢ଼ା ପରେ ବହୁତ ସୁନ୍ଦର ଜାଗାରେ ତାର ଗୋଟେ ବାହାଘର ଠିକ୍ ହେଇଯାଇଥିଲା। ଆରତୀ ବାହାଘର ଦିନ ଭାଇକୁ କହିଲା, ଭାଇ ବାହାଘର ପରେ ମୋତେ ଭୁଲିଯିବୁନି ନା? ଆଉ ଆକାଶ ହସି ହସି କହିଲା, ପାଗେଲଟା କିରେ, ବାହାଘର ହେଲେ କ'ଣ ହେଲା, ତୁ ମୋର ଯେମିତି ସାନ ଭଉଣୀ ଥିଲୁ ସବୁଦିନ ପାଇଁ ସେମିତି ସାନ ଭଉଣୀ ହିଁ ରହିବୁ। କିଛି ବର୍ଷ ପରେ ଆକାଶର ମଧ୍ୟ ବାହାଘର ହେଇଗଲା। ଦୁହେଁ ନିଜ ନିଜ ସଂସାରରେ ବ୍ୟସ୍ତ ହୋଇଗଲେ। ପ୍ରଥମେ ପ୍ରଥମେ ପ୍ରତ୍ୟେକ ଦିନ ଫୋନ୍ରେ କଥା ହେଉଥିଲେ, ତାପରେ ପ୍ରତି ସପ୍ତାହରେ, ତାପରେ ମାସକୁ ଥରେ, ଆଉ ଧୀରେ ଧୀରେ ସମୟ ମିଳିଲେ କଥା ହେବା ଏ ଗୋଟିଏ ବାକ୍ୟ ଦୁଇ ଜଣଙ୍କର ସମ୍ପର୍କରେ ଅଂଶ ହେଇଗଲା। ଗୋଟିଏ ଦିନ ଆରତୀର ମନ ଦୁଃଖ ଥାଏ। ସେଦିନ ତାର ପିଲାଦିନର କଥା ବହୁତ ମନେ ପଡ଼ୁଥିଲା। ଭାଇକୁ ମନେ ପକାଇ ଫୋନ୍ କରିବାକୁ ଚାହିଁଲା, ଫୋନ୍ କଲା ମଧ୍ୟ। ହେଲେ ଆକାଶ ଫୋନ୍ ରିସିଭ୍ କରି କହିଲା, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ପରେ କଥା ହେବି। ଆରତୀ ହଁ ଭାଇ ଠିକ୍ ଅଛି କହି ଫୋନ୍ କାଟିଦେଲା। ଆରତୀ ଫୋନ୍କୁ ଧରି କିଛି ସମୟ ଚୁପ୍ ହୋଇଗଲା ଆଉ ବସି ରହିଲା। ତା ଆଖିରେ ଲୁହ ଥାଏ। ସେ ଭାବିଲା, ପିଲାଦିନେ ମୋ ମୁହଁ ଦେଖି ମୋ ମନ କଥା ବୁଝି ଯାଉଥିବା ଭାଇ ଆଜି ମୋ କଥା ଶୁଣିବା ପାଇଁ ମଧ୍ୟ ତା ପାଖରେ ସମୟ ନାହିଁ। ତାପରେ ବି ସେ ମନ କଷ୍ଟ ନ କରି ଭାବିଲା, ଭାଇ ସତରେ ବ୍ୟସ୍ତ ଥିବ। କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିଲା। ଆରତୀ ବହୁତ ମନ ଖୁସିରେ ମାର୍କେଟରୁ ଯାଇ ଗୋଟେ ରାକ୍ଷୀ କିଣି ଆଣିଲା, ଆଉ ଘରକୁ ଆସି ସେଇ ରାକ୍ଷୀକୁ ଦେଖି ଛୋଟବେଳର ସବୁ କଥା ମନେ ପକାଉଥାଏ। ଛୋଟବେଳେ ଭାଇ ସାଙ୍ଗରେ ତାର ସେଇ ଚୋର ପୋଲିସ ଖେଳ, ଭାଇ ସାଙ୍ଗେ ମିଶି କଷି ଆମ୍ବ ଚୋରି କରି ଲଙ୍କା ଲୁଣ ଲଗେଇ ଖାଇବା, ଭାଇ ସାଙ୍ଗେ ବଜାର ଯାଇ ମନ ପସନ୍ଦର ଖାଇବା ଖାଇକି ଆସିବା। ଅତୀତର ସ୍ମୃତିକୁ ମନେ ପକାଇ ଆରତୀ ଆଖିରେ ଲୁହ ଆସିଯାଇଥାଏ। ପରଦିନ ରାକ୍ଷୀ ଧରି ଆରତୀ ଯାଇ ପହଞ୍ଚିଲା ଆକାଶର ଘରେ। ଡୋରବେଲ୍ ବାଜିଲା। ଆକାଶ ଡୋର୍ ଖୋଲି ଦେଖେ ତ ଆରତୀ। କହିଲା, ତୁ ମୋତେ ଫୋନ୍ କରିଥିଲେ ମୁଁ ତ ତୋତେ ନେଇ ଆସିଥାନ୍ତି। ଆରତୀ ହସି ହସି କହିଲା, ଚଳିବ ଭାଇ, ଛୋଟବେଳେ ତୁ ମୋତେ ସାଇକେଲରେ ବସେଇ ସ୍କୁଲ ନେଇଯାଉଥିଲୁ, ଆଜି ମୁଁ ନିଜେ ପଳେଇ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଆକାଶ ବୋଧେ ଆରତୀର ମନର ବେଦନାକୁ ବୁଝିପାରିଲା ଆଉ କହିଲା, ଆରତୀ ଆମେ କେତେ ବର୍ଷ ହେଲା ମନ ଖୋଲି କଥା ହେଇନେ ନା? ଆରତୀ ମୁଁ ତୋତେ ଭୁଲି ଯାଇନି ଲୋ, କିନ୍ତୁ ତୋ ପାଇଁ ସମୟ ବାହାର କରିବା ଭୁଲି ଯାଇଥିଲି। ଆରତୀ ଆଖିରେ ଲୁହ ଆସିଗଲା। ସେ କହିଲା, ମୁଁ ବି ତୋ ଠାରୁ ବଡ଼ କିଛି ଚାହୁଁନି ଭାଇ, କେବଳ ପିଲାଦିନର ସେଇ ଭାଇଟାକୁ ଫେରି ପାଇବାକୁ ଚାହିଁଥିଲି। ଆକାଶ ଇମୋସନାଲ୍ ହେଇ ଭଉଣୀକୁ ହଗ୍ କରି ତା ଆଖିରେ ବି ଲୁହ ଆସିଗଲା। ୟା ପରେ ଆରତୀ ଭାଇକୁ ଖୁସିରେ ରାକ୍ଷୀ ବାନ୍ଧିଲା ଆଉ କହିଲା, ଭାଇ ସଂସାର ବଦଳିପାରେ, ଠିକଣା ବଦଳିପାରେ, ଆମ ଦାୟିତ୍ୱ ବି ବଢ଼ିପାରେ, କିନ୍ତୁ ଭାଇ ଭଉଣୀର ସମ୍ପର୍କ କେବେ ବଦଳିବା ଉଚିତ ନୁହେଁ। ସମ୍ପର୍କକୁ ଜୀବିତ ରଖିବା ପାଇଁ ବଡ଼ ବଡ଼ ଉପହାର ଦରକାର ପଡ଼ିନଥାଏ। ଦରକାର କେବଳ ଟିକେ ସମୟ, ଟିକେ ଯତ୍ନ ଆଉ ଗୋଟିଏ ଛୋଟ ପ୍ରଶ୍ନ, ତୁ କେମିତି ଅଛୁ? ଆଉ ଏବେ ଏଇଟା ଆପଣମାନଙ୍କ ପାଇଁ। ବିବାହ ପରେ ଭାଇ ଭଉଣୀଙ୍କ ଜୀବନ ବଦଳିଯାଏ ସତ, କିନ୍ତୁ ସମ୍ପର୍କ ବଦଳିବା ଉଚିତ ନୁହଁ। ନିଜ ନିଜ ସଂସାରକୁ ଭଲ ପାଆନ୍ତୁ, କିନ୍ତୁ ଯେଉଁ ଭାଇ କିମ୍ବା ଭଉଣୀ ଆପଣଙ୍କ ପିଲାଦିନକୁ ସୁନ୍ଦର କରିବାରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣଙ୍କ ସୁଖ ଦୁଃଖରେ ଯିଏ ସାଥ ଦେଇଥିଲେ, ଆପଣଙ୍କୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯିଏ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ ହୃଦୟରେ ଗୋଟିଏ କୋଣ ସବୁବେଳେ ଖାଲି ରଖନ୍ତୁ। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଆପଣଙ୍କର ଭାଇ କିମ୍ବା ଭଉଣୀକୁ ଗୋଟିଏ ଫୋନ୍ କଲ୍ କରନ୍ତୁ, କାରଣ ବେଳେବେଳେ ଗୋଟିଏ ଫୋନ୍ କଲ୍ରେ ହିଁ ଗୋଟିଏ ପୁରୁଣା ସମ୍ପର୍କକୁ ପୁଣି ନୂଆ କରିଦିଏ। ଦେଖୁ ଦେଖୁ ମୋର ରେସିପିଟି ବି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଖାଇ ନେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସ୍ପେଶିଆଲି ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ, ଆଗକୁ ଯେମିତି ମୁଁ ପୁଣି ଭଲ ଭଲ ଷ୍ଟୋରି ଆପଣମାନଙ୍କ ପାଇଁ ଆଣିପାରେ। ତ ଚାଲନ୍ତୁ, ଏବେ ତ ହେଇଯାଇଛି ଲଞ୍ଚର ଟାଇମ୍, ଖାଇ ନେବା। Happy Sunday to all of you. ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।